ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଲଗ୍ନ ବିଷୟରେ କିଛି ଜାଣିବୁ। ଲଗ୍ନ କାହାକୁ କହନ୍ତି ଏବଂ ପ୍ରତ୍ୟେକ ଲଗ୍ନରେ ଯେଉଁ ଆମର ଯେଉଁ 12 ଗୋଟି ରାଶି ଅଛି, କେଉଁ ରାଶି କେଉଁ ଲଗ୍ନରେ ପଡ଼ିଲେ ତା'ର ସ୍ୱଭାବ କ'ଣ, ତା'ର ଫଳାଫଳ କ'ଣ, ସେ ବିଷୟରେ ଆମେ ଆଜି କିଛି ଜାଣିବୁ। ପ୍ରଥମେ ଲଗ୍ନ ଶବ୍ଦର ଅର୍ଥ କ'ଣ? ଲଗ୍ନ ଅର୍ଥାତ୍ ସଂଯୋଗ। ଲଗ୍ନ ଶବ୍ଦର ଅର୍ଥ ହେଉଛି ସଂଯୋଗ। ସଂଯୋଗ କହିଲେ ଆମେ କାହାକୁ କହିବୁ? ପୂର୍ବଜନ୍ମ ସହିତ ବର୍ତ୍ତମାନ ଜନ୍ମର ଯେଉଁ ମୁହୂର୍ତ୍ତରେ ସଂଯୋଗ ଘଟେ, ତାକୁ ଲଗ୍ନ କୁହାଯାଏ। ଅର୍ଥାତ୍ ଜାତକର ଜନ୍ମ ସମୟରେ ପୂର୍ବ ଦିଗ୍ବଳୟରେ ଯେଉଁ ରାଶିର ଉଦୟ ହୋଇଥାଏ, ତାକୁ ଆମେ ଜନ୍ମଲଗ୍ନ ବୋଲି କହିଥାଉ। ବର୍ତ୍ତମାନ ଧରି ନିଅନ୍ତୁ, ଲଗ୍ନରେ ମେଷ ରାଶି। ଆମର 12 ଗୋଟି ରାଶି, ସେଥିମଧ୍ୟରୁ ପ୍ରଥମେ ଲଗ୍ନରେ ଆମର ମେଷ ରାଶି ମନେ କରନ୍ତୁ ପଡ଼ିଲା, ତ ତାର ଫଳାଫଳ କ'ଣ ହେବ? ପ୍ରଥମେ ଆମେ ଲଗ୍ନରୁ, ଲଗ୍ନ ଭାବରୁ ଆମେ କ'ଣ କ'ଣ ବିଚାର କରୁ, ସେ ବିଷୟରେ ଜାଣିବା ଦରକାର। ଲଗ୍ନରୁ ଆମେ ଜାତକର ଶାରୀରିକ ସଂରଚନା, ତାର ଗୁଣ, ତାର ସ୍ୱଭାବ, ତାର ଯଶ, ସମ୍ମାନ, ଲାଭ, କ୍ଷତି, ଆୟୁ, ଏସବୁ ବିଷୟରେ ଆମେ ଲଗ୍ନ ଭାବରୁ ଜାଣିଥାଉ। ତ ଲଗ୍ନରେ ଯଦି ମେଷ ରାଶି ପଡ଼ିଲା, ତାହେଲେ ତାର କ'ଣ ରେଜଲ୍ଟ ହେବ? ମେଷ ରାଶି ମନେ ରଖନ୍ତୁ ଚର ରାଶି ଏବଂ ଅଗ୍ନିତତ୍ତ୍ୱ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ, ସେ ମଧ୍ୟ ଅଗ୍ନିତତ୍ତ୍ୱଯୁକ୍ତ। ଏଣୁ ଯେଉଁମାନଙ୍କର ମେଷ ରାଶି, ସାଧାରଣତଃ ସେମାନଙ୍କର ଶରୀରରେ ଅଗ୍ନିତତ୍ତ୍ୱର ପ୍ରଭାବ ଅଧିକ ଥାଏ। ସେମାନେ ପ୍ରାୟତଃ ବାତ ଏବଂ ପିତ୍ତ ସମ୍ବନ୍ଧୀୟ ରୋଗରେ ବି ପୀଡ଼ିତ ହୋଇଥାନ୍ତି। ସେମାନେ ସାଧାରଣତଃ ଜିଦ୍ଦି ସ୍ୱଭାବ, ରାଗି, ଶରୀର ସେମାନଙ୍କର ମଜବୁତ ଥାଏ, ଆଖି ଟିକେ ଚେପ୍ଟା ପ୍ରକାର ଥାଏ। ମିତ୍ର ସେମାନଙ୍କର ବିଶେଷ ନଥାନ୍ତି। ଯଦି ଲଗ୍ନ ସେମାନଙ୍କର ପାପଗ୍ରହ ଦ୍ୱାରା ପୀଡ଼ିତ ହୁଏ, ତାହେଲେ ମସ୍ତିଷ୍କରେ କୌଣସି ଆଘାତ ହେବାର ସମ୍ଭାବନା ବା କୌଣସି ଚିହ୍ନ ନିଶ୍ଚିତ ରହିଥାଏ। ଏମାନେ ସାଧାରଣତଃ ପ୍ରାୟ ବିବାଦକୁ ପସନ୍ଦ କରନ୍ତି। କୌଣସି ଗୋଟେ ଜାଗାରେ ଝଗଡ଼ା କିମ୍ବା ବାଦ ବିବାଦ ହେଲେ ଏମାନେ କୌଣସି ଜାଗାରେ, ସେ ଜାଗାରେ ସେମାନେ ହାର ମାନନ୍ତିନି। ସାହସୀ ପ୍ରବୃତ୍ତିର ହୋଇଥାନ୍ତି। ବାହାରେ ସେମାନେ ବହୁତ ଭଲ ଭାବରେ ଦେଖାଇ ପାରନ୍ତି ଯେ ଆମେ ବହୁତ ସାହସୀ, କିନ୍ତୁ ଅନ୍ତର ସେମାନଙ୍କର ବହୁତ ଭୟ ଥାଏ। ଚର ରାଶି ହେତୁ ଏମାନେ ସାଧାରଣତଃ ସବୁବେଳେ ଭ୍ରମଣ କରିବାକୁ ବିଶେଷ ଭାବରେ ପସନ୍ଦ କରନ୍ତି। ତୀବ୍ର ବୁଦ୍ଧି ଏମାନଙ୍କର, ବହୁତ ଚଞ୍ଚଳ ସ୍ୱଭାବ। ଏଇଭଳି ଭାବରେ ମେଷରାଶି ବ୍ୟକ୍ତିମାନେ ବେଳେବେଳେ ନିଜର ଚତୁରତା, ନିଜର ବୁଦ୍ଧି ଅତ୍ୟଧିକ ଭାବରେ ଦେଖିବାକୁ ଯାଇ ବିପଦର ସମ୍ମୁଖୀନ ହୋଇଥାନ୍ତି। ତ ଆଜି ମେଷ ରାଶି ଲଗ୍ନ ଉପରେ ପଡ଼ିଲେ ତାର ଫଳାଫଳ କ'ଣ ହେବ, ଆମେ ତାର ବିଚାର କଲୁ। ଆଗରେ ଆମେ ଅନ୍ୟ ରାଶିମାନଙ୍କ ଉପରେ ମଧ୍ୟ ବିଚାର କରିବା। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହୋଇଥାଏ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।